ରିସର୍ଚ୍ଚ ଅନୁସାରେ ଖାଇସାରିବା ପରେ ତୁରନ୍ତ ପିଅନ୍ତୁ ନାହିଁ ପାଣି, ହୋଇପାରେ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା। ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷରେ ଖୁବ୍ ହିତକର ଏବଂ ଏହା ଶରୀରକୁ ଏହାର ଆବଶ୍ୟକତା ମଧ୍ୟ ଖୁବ୍ ଅଧିକ ରହିଛି। ରୋଗଠାରୁ ଦୂରେଇ ରହିବା ପାଇଁ ଏବଂ ନିଜକୁ ହାଇଡ୍ରେଟ୍ ରଖିବା ପାଇଁ କିଛି ସମୟ ଅନ୍ତରାଳରେ କିଛି କିଛି ପାଣି ନିହାତି ପିଇବା ଜରୁରୀ। ଏହା ମଧ୍ୟ ଜାଣିବା ଜରୁରୀ ଯେ କେତେ ପରିମାଣର ପାଣି ଓ କେଉଁ ସମୟରେ ପିଇବା ଆବଶ୍ୟକ। ଯଦି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଯେ କି ଖାଇସାରିବା ପରେ ତୁରନ୍ତ ପାଣି ପିଅନ୍ତି, ତେବେ ନିହାତି ଜାଣି ରଖନ୍ତୁ ଖାଇବାର ତୁରନ୍ତ ପରେ ପାଣି ପିଇବା କ୍ଷତିକାରକ ହୋଇଥାଏ ଏବଂ ଏହାଦ୍ୱାରା ଅନେକ ପ୍ରକାର ଶାରୀରିକ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଖାଇବାର କିଛି ସମୟ ପରେ ପାଣି ପିଇଥାନ୍ତି। ଆଜି ଆସନ୍ତୁ ଜାଣିବା ଖାଇବାର କେତେ ସମୟ ପରେ ପାଣି ପିଇବା ଆବଶ୍ୟକ। କାହିଁକି ଖାଇବା ପରେ ତୁରନ୍ତ ପାଣି ପିଇବା ଜରୁରୀ ନୁହେଁ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଖାଇବାର ତୁରନ୍ତ ପରେ ପାଣି ପିଇବା ଦ୍ୱାରା ଏହାର ପ୍ରଭାବ ପାଚନ ତନ୍ତ୍ର ଉପରେ ପଡ଼ିଥାଏ। ଏପରି କରିବା ଦ୍ୱାରା ଖାଦ୍ୟ ହଜମ ଠିକ୍ ଭାବେ ହୋଇନଥାଏ ଏବଂ ପାଚନ ସମ୍ବନ୍ଧିତ ଅନେକ ସମସ୍ୟା ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଆପଣ ଖାଇବାର ତୁରନ୍ତ ପରେ ପାଣି ପିଇଥାନ୍ତି, ତେବେ ଏହାଦ୍ୱାରା ଖାଦ୍ୟ ହଜମ ହେବାର ପ୍ରାକୃତିକ ସମୟ ବଦଳି ଯାଇଥାଏ, ଯେଉଁ କାରଣରୁ ଆବଶ୍ୟକତା ଠାରୁ ଅଧିକ ଓଜନ ବୃଦ୍ଧି ସମସ୍ୟା ହୋଇଥାଏ ଏବଂ ବ୍ଲଡ୍ ସୁଗାର ଲେବୁଲ ଉପରେ ପ୍ରଭାବ ପକାଇଥାଏ ଓ ମଧୁମେହ ବୃଦ୍ଧିର କାରଣ ହୋଇଥାଏ। ଖାଇବାର ତୁରନ୍ତ ପରେ ପାଣି ପିଇବା ଦ୍ୱାରା ଆମ ପାଚନ ରସ ମଧ୍ୟ ପ୍ରଭାବିତ ହୋଇଥାଏ ଓ ଠିକ୍ ଭାବରେ ହଜମ ଶକ୍ତି କାର୍ଯ୍ୟ କରିନଥାଏ, ଯେଉଁ କାରଣରୁ ଗ୍ୟାସ, ଏସିଡ଼ିଟି ଓ ବଦହଜମି ସମସ୍ୟା ଦେଖାଦେଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଖାଦ୍ୟ ଖାଇବାର 30 ମିନିଟ୍ ପରେ କିମ୍ବା 30 ମିନିଟ୍ ପୂର୍ବରୁ ପାଣି ପିଇବା ଜରୁରୀ ଏବଂ ପାଣି ପିଇବାର ପୂର୍ବରୁ 10 ମିନିଟ୍ ଚାଲିବା ମଧ୍ୟ ଆବଶ୍ୟକ, ଯେଉଁ କାରଣରୁ ଖାଦ୍ୟ ହଜମ ସହଜରେ ହୋଇଯାଏ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।